ପତ୍ର ଝଡ଼ା ଦେଇ ଫଳ ଶୂନ୍ୟ ହୋଇଗଲେ ପକ୍ଷୀମାନେ ସେ ବୃକ୍ଷକୁ ଛାଡ଼ି ଦିଅନ୍ତି। ଜଳ ଶୂନ୍ୟ ହୋଇ ପୋଖରୀ ଶୁଖିଗଲେ ଜଳଚର ପ୍ରାଣୀମାନେ ସେ ପୋଖରୀକୁ ବି ତ୍ୟାଗ କରନ୍ତି। ଫୁଲ ମଉଳି ଗଲେ ଭ୍ରମର ଆଉ ସେ ଫୁଲକୁ ଆଡ଼ ଆଖିରେ ବି ଦେଖେନି, ଏଡ଼େଇ ଦିଏ। ବନ ପୋଡ଼ିଗଲେ ବନ୍ୟଜନ୍ତୁ ପ୍ରାଣୀମାନେ ସବୁ ଜଙ୍ଗଲକୁ ଦେଖନ୍ତି ଆଉ ଦୂରକୁ ଦୂରକୁ ଫେରିଯାଆନ୍ତି। ଧନୀ ଯେବେ ଗରିବ ହୋଇଯାଏ ସେତେବେଳେ ଚାକର ବାକର ଘରେ ଥିବା ଲୋକ ସବୁ ଦୂରକୁ ଚାଲିଯାଆନ୍ତି, ଧନୀକୁ ପରିତ୍ୟାଗ କରନ୍ତି। ଘରର ମୁଖ୍ୟ ବୃଦ୍ଧ ହୋଇଗଲେ ଘରର ପ୍ରତ୍ୟେକ ପରିବାର ତାକୁ ଅଣଦେଖା କରନ୍ତି। ସମ୍ପତ୍ତି ପାଇଁ ଭାଇ, ମା ପେଟର ଭାଇ ମଧ୍ୟ ଦୂରେଇ ଦିଏ କିମ୍ବା ଶତ୍ରୁ ହୋଇଯାଏ। ଏ ସ୍ୱାର୍ଥପର ଦୁନିଆରେ କେବଳ ସ୍ୱାର୍ଥରେ ସମସ୍ତେ ଆସନ୍ତି, ସ୍ୱାର୍ଥ ହାସଲ ହୋଇଗଲେ ସମସ୍ତେ ଦୂରକୁ ପଳାନ୍ତି। ଏ ସମାଜ ଏଇଆ, ଏ ସାମାଜିକ ପ୍ରାଣୀମାନେ ଏଇଆ, ମୁଁ ବି ଏଇଆ। କିଛି ଭୁଲ କହିଲି?